ବର୍ଷା ପରେ ଏଇ ଚିକିଚିକିଆ ଖରା ଦେଖି ମୋତେ ଡର ଲାଗିଲା। ମୁଁ ଦୌଡ଼ିଲି ବ୍ରସ୍ କରିବାକୁ। ଦେଖୁନାହାନ୍ତି ମିରର ଦେଖି ବ୍ରସ୍ କଲେ ଦାନ୍ତ ପୁରା ଧଳା ଫରଫର ହବ। ତାପରେ ଡେଲି ଭଳିଆ ମାମା କୁନ୍ଦି କୁନ୍ଦିକା ମୋତେ ଛତୁଆ ପିଏଇ ଦେଲେ। ଯେତେ ଶୀଘ୍ର ଛତୁଆ ପିଇଛି। ତାପରେ ତ ମୁଁ ଦିଦି ପାଖକୁ ଦଉଛି। ଦିଦି ବାହାରେ ମୁଢ଼ି ମିକ୍ସଚର ବୁଲି ବୁଲି ଖାଉଥିଲା। ମୁଁ ତ ତାଠୁ ଆହୁରି ଷ୍ଟାଇଲ୍ ସାଇକେଲରେ ବସିକି ମୁଢ଼ି ମିକ୍ସଚର ଖାଇଲି। ମାମା ଛାତ ଉପରକୁ ଗଲେ, ମୁଁ ଛାତ ଉପରକୁ ଯାଇକି ମାମାଙ୍କୁ ହେଲ୍ପ କରିବାକୁ ଗଲି। ମୁଁ ଲୁଗା ଶୁଖେଇଦେବି ମାମାଙ୍କ ସାଙ୍ଗରେ। ଦେଖୁନାହାନ୍ତି କେତେ ହେଲ୍ପ କରୁଛି ମାମାଙ୍କ ସାଙ୍ଗରେ। ଫଟାଫଟ ସବୁ ଲୁଗା ଶୁଖେଇ ଦେଲେ। ଯେତେ ଶୀଘ୍ର ଲୁଗା ଶୁଖେଇଛି ପୁଣି ତଳକୁ ଆସିଲୁ। ଆସିକି ମାମା ରୋଷେଇ ପାଇଁ ପରିବା କାଟୁଥିଲେ। ମୁଁ ଯେଉଁ ସାହାଯ୍ୟ କରିଥିଲି ମାମାଙ୍କୁ ତାପରେ ଫାଇଦା ଉଠଉଛି ଏବେ। ମାମା ମୋତେ ଗାଳି କରୁଛନ୍ତି, ଉଠ ଶୀଘ୍ର ମୁଁ ରୋଷେଇ କରିବି, ଡେରି ହେଉଛି। ମୁଁ କଣ ଶୁଣିବା ଜନ୍ତୁ କି?